ତପଥା ମୃତଂ ତପ୍ତ ଜୀବନ କବିଭିରୀତଂ କଲମସାପହ ଶ୍ରବଣ ମଙ୍ଗଲଂ ଶ୍ରୀମଦତ୍ତଙ୍ଗ ଭୁବି ଗିଣତି ଭୁରିଦଣା ଶ୍ରୀ ଶ୍ରୀରାମକୃଷ୍ଣ କଥାମୃତ ନାଟ୍ୟାଳୟରେ ନିତ୍ୟାନନ୍ଦ ବଂଶ ଓ ଶ୍ରୀରାମକୃଷ୍ଣଙ୍କ ଉଦ୍ଦୀପନା ମାଷ୍ଟର ବାବୁରାମ ଖଡ଼ଦାର ନିତ୍ୟାନନ୍ଦଙ୍କ ବଂଶର ଗୋସ୍ୱାମୀ ନବଦୀପକୁ ନିତ୍ୟାନନ୍ଦ ଆସିଛନ୍ତି ସେ ନିମାଇଙ୍କୁ ଖୋଜୁଛନ୍ତି ଏପରି ସମୟରେ ନିମାଇଁଙ୍କ ସହିତ ଦେଖା ହେଲା ନିମାଇ ମଧ୍ୟ ତାଙ୍କୁ ଖୋଜୁଥିଲେ ମିଳନ ପରେ ପରେ ନିମାଇ କହୁଛନ୍ତି ସାର୍ଥକ ଜୀବନ ସତ୍ୟ ମମ ହୋଇ ସପନ ଲୁଚିଗଲ ସ୍ୱପ୍ନ ଦେଖାଦେଇ ଶ୍ରୀରାମକୃଷ୍ଣ ମାଷ୍ଟରଙ୍କୁ ଗଦଗଦ ସ୍ୱରରେ କହୁଛନ୍ତି ନିମାଇ କହୁଛନ୍ତି ସ୍ୱପ୍ନରେ ଦେଖିଛନ୍ତି ଶ୍ରୀବାସ ଷଡ଼ଭୁଜ ଦର୍ଶନ କରୁଛନ୍ତି ଅସ୍ତବ କରୁଛନ୍ତି ଠାକୁର ଶ୍ରୀରାମକୃଷ୍ଣ ଭାବବିଷ୍ଟ ହୋଇ ଷଡ଼ଭୁଜ ଦର୍ଶନ କରୁଛନ୍ତି ଗୌରାଙ୍ଗଙ୍କ ଈଶ୍ୱର ଆବେଶ ହୋଇଛି ସେ ଅଦ୍ବୈତ ଶ୍ରୀବାସ ହରିଦାସଙ୍କ ସହିତ ଭାବରେ କଥା କହୁଛନ୍ତି ଗୌରାଙ୍ଗଙ୍କ ଭାବ ବୁଝିପାରି ନିତାଇ ଗୀତ ଗାଉଛନ୍ତି କଇ କୃଷ୍ଣ ଏଲ କୁଞ୍ଜେ ପ୍ରାଣ ସୋଇ ଦେଷ୍ଣ ଦେନେ ଦେ ରାଧା ଜାନେ କି ଗୋ କୃଷ୍ଣ ବଇ ଶ୍ରୀରାମ କୃଷ୍ଣ ଗୀତ ଶୁଣୁ ଶୁଣୁ ସମାଧିସ୍ଥ ହେଲେ ଅନେକ କ୍ଷଣ ଏହି ଭାବରେ ରହିଲେ କନସର୍ଟ ବାଜିବାକୁ ଲାଗିଲା ଠାକୁରଙ୍କ ସମାଧିଭଙ୍ଗ ହେଲା ଇତିମଧ୍ୟରେ ଖୋର୍ଦ୍ଧାର ନିତ୍ୟାନନ୍ଦ ଗୋସ୍ୱାମୀଙ୍କ ବଂଶର ଜଣେ ବାବୁ ଆସିଛନ୍ତି ଓ ଠାକୁରଙ୍କ ଚୌକି ପଛରେ ଠିଆ ହୋଇଛନ୍ତି ବୟସ ଚଉତିରିଶ ପଇଁତିରିଶ ହେବ ଠାକୁର ତାଙ୍କୁ ଦେଖି ଆନନ୍ଦରେ ଭାସିବାକୁ ଲାଗିଲେ ତାଙ୍କର ହାତ ଧରି କେତେ କଥା କହୁଛନ୍ତି ମଝିରେ ମଝିରେ ତାଙ୍କୁ କହୁଛନ୍ତି ତୁମେ ଏଠାରେ ବସ ନାହିଁ ତୁମେ ଏଠାରେ ରହିଲେ ଖୁବ୍ ଉଦ୍ଦୀପନା ହୁଏ ସ୍ନେହରେ ତାଙ୍କ ହାତ ଧରି ଯେପରି ଖେଳୁଛନ୍ତି মুহে হাতদে আদর করুটি গোস্বামী চাল যাব মাষ্টরু কহলে সে বড় পণ্ডিত বাপ বড় ভক্ত মু মুদার শ্যামসুন্দর দেখি যে ভোগ শহে টাকা দেলে মধ্যে মিলে না সেই ভোগ আনি মতো খুয়াইলে লক্ষণ খুব ভাল টিকিয়ে চেষ্টা কলে চৈতন্য হুয়ে তাখু দেখু উদ্দীপনা হল আউ কিছু সময় রইলে ମୁଁ ଭାବସ୍ଥ ହୋଇ ପଢ଼ିଥାନ୍ତି ଗୋସ୍ୱାମୀଙ୍କୁ ଦେଖୁ ଦେଖୁ ଠାକୁରଙ୍କ ଭାବସମାଧି ହୋଇଥାନ୍ତା ଏହି କଥା କହୁଛନ୍ତି ଯବନିକା ଉଠିଗଲା ରାଜପଥରେ ନିତ୍ୟାନନ୍ଦ ମୁଣ୍ଡରେ ହାତ ଦେଇ ରକ୍ତସ୍ରୋତ ବନ୍ଦ କରୁଛନ୍ତି ମାଧାଇ ଭଙ୍ଗା ମାଠିଆର ଖପରା ଫପାଡ଼ି ମାରିଛନ୍ତି ନୀତାୟୀଙ୍କର ଭୃକ୍ଷେପ ନାହିଁ ଗୌର ପ୍ରେମରେ ଗର୍ଗର ମତୁଆଲ ଠାକୁର ଭାବୀଷ୍ଟ ଦେଖୁଛନ୍ତି ନୀତାୟୀ ଜଗାଇ মাধাই আলিঙ্গন করবে নিতাই কুচ প্রাণ ভরে আই হরি বলি নেচে আই জগাই মাধাই মেরে হরি বলে নাচ গা ভাই বলে হরি বল প্রেমিক হরি প্রেমে দিবে কল তলরে তেলে হরি নামের রল পাওনি প্রেমে প্রেমের স্বাধ অরে হরি বলে কান্দ, হেরবি হৃদয় চাঁদ অরে প্রেমে তদের নাম বিলাব ପ୍ରେମୀ ନୀତାୟୀ ଡାକିତାଏ ଏଥର ନିମାଇ ସଚୀଙ୍କୁ ସନ୍ନ୍ୟାସର କଥା କହୁଛନ୍ତି ସଚୀ ମୂର୍ତ୍ତି ମୂର୍ଚ୍ଛିତା ହେଲେ ମୂର୍ଚ୍ଛା ଦେଖି ଦର୍ଶକ ବୃନ୍ଦ ଅନେକ ହାହାକାର କରୁଛନ୍ତି ଶ୍ରୀରାମକୃଷ୍ଣ ତିଳେମାତ୍ର ବିଚଳିତ ନ ହୋଇ ଏକ ଦୃଷ୍ଟିରେ ଦେଖୁଛନ୍ତି କେବଳ ନୟନ କଣରେ ବିନ୍ଦୁଏ ଜଳ ଦେଖାଦେଇଛି ଅଭିନୟ ସମାପ୍ତ ହେଲା ଠାକୁର ଗାଡ଼ିକୁ ଉଠୁଛନ୍ତି ଜଣେ ଭକ୍ତ ପ୍ରଶ୍ନ କଲେ କିପରି ଦେଖିଲେ ଠାକୁର ହସି ହସି କହିଲେ ଅସଲ ନକଲ ଏକ ହୋଇଛି ଦେଖିଲି ଗାଡ଼ି ମହେନ୍ଦ୍ର ମୁଖାର୍ଜୀଙ୍କ କଳଠାକୁ ଯାଉଛି ହଠାତ୍ ଠାକୁର ଭାବବିଷ୍ଟ ହେଲେ ଯତ୍କ୍ଷଣ ପରେ ପ୍ରେମରେ ବିଭର ହୋଇ ନିଜେ ନିଜେ କହୁଛନ୍ତି ହା କୃଷ୍ଣ ହେ କୃଷ୍ଣ ଜ୍ଞାନକୃଷ୍ଣ ପ୍ରାଣକୃଷ୍ଣ ମନକୃଷ୍ଣ ଆତ୍ମା କୃଷ୍ଣ ଦେହକୃଷ୍ଣ ପୁଣି କହୁଛନ୍ତି ପ୍ରାଣ ହେ ଗୋବିନ୍ଦ ମମ ଜୀବନ ଗାଡ଼ି ମୁଖାର୍ଜୀଙ୍କ କଳଠାରେ ପହଞ୍ଚିଲା ଅନେକ ଯତ୍ନ କରି ମହେନ୍ଦ୍ର ଠାକୁରଙ୍କୁ ଖୁଆଇଲେ ମଣି ପାଖରେ ବସିଛନ୍ତି ଠାକୁର ସ୍ନେହରେ ତାଙ୍କୁ କହୁଛନ୍ତି ତୁମେ କିଛି ଖାଉନା ହାତରେ ମିଠାଇ ପ୍ରସାଦ ଦେଲେ ବର୍ତ୍ତମାନ ଶ୍ରୀରାମକୃଷ୍ଣ ଦକ୍ଷିଣେଶ୍ୱର କାଳୀ ମନ୍ଦିରକୁ ଯାଉଛନ୍ତି ଗାଡ଼ିରେ ମହେନ୍ଦ୍ର ମୁଖାର୍ଜୀ ଓ ଦୁଇ ତିନି ଜଣ ଭକ୍ତ ମହେନ୍ଦ୍ର କିଛି ବାଟ ଆଗେଇ ଦେବାକୁ ଯିବେ ଠାକୁରୀ ଆନନ୍ଦରେ ଯାଉ ଯାଉ ଗୀତ ଆରମ୍ଭ କଲେ ଗୌ ନୀତାୟୀ ତୁମେ ଦୁଇ ଭାଇ ଇତ୍ୟାଦି ମଣି ସଙ୍ଗେ ସଙ୍ଗେ ଗାଉଛନ୍ତି ମହେନ୍ଦ୍ର ତୀର୍ଥ କରିବାକୁ ଯିବେ ଠାକୁରଙ୍କ ସହିତ ସେହିସବୁ କଥା ହେଉଛି ଶ୍ରୀରାମକୃଷ୍ଣ ମହେନ୍ଦ୍ରଙ୍କ ପ୍ରତି ସହ କହୁଛନ୍ତି ପ୍ରେମର ଅଙ୍କୁରଣ ହେଲେ ସବୁ ଶୁଖିଯିବ କିନ୍ତୁ ଶୀଘ୍ର ଆସିବ ଆହା ଅନେକ ଦିନ ପୂର୍ବରୁ ତୁମ ଘରକୁ ଆସିବାକୁ ମନେ କରିଥିଲି ଯାହା ହଉ ଥରେ ଦେଖା ହେଲା ଭଲ ହେଲା ମହେନ୍ଦ୍ର କହୁଛନ୍ତି ଆଜ୍ଞା ମୋର ଜୀବନ ସାର୍ଥକ ହେଲା ଶ୍ରୀରାମକୃଷ୍ଣ କହୁଛନ୍ତି ସାର୍ଥକ ତ ଅଛ ତୁମର ପିତା ମଧ୍ୟ ଭଲ ଲୋକ ସେଦିନ ଦେଖିଲି ଅଧ୍ୟାତ୍ମରେ ବିଶ୍ୱାସ ମହେନ୍ଦ୍ର କହୁଛନ୍ତି ଆଜ୍ଞା କୃପା କରିବେ ଯେପରି ଭକ୍ତି ହେବ ଶ୍ରୀରାମକୃଷ୍ଣ କହୁଛନ୍ତି ତୁମେ ଖୁବ ଉଦାର ସରଳ ଉଦାର ସରଳ ନ ହେଲେ ଭଗବାନ ଲାଭ ହୁଏ ନାହିଁ କପଟତା ଠାରୁ ଅନେକ ଦୂର ମହେନ୍ଦ୍ର ଶ୍ୟାମ ବଜାର ନିକଟରୁ ବିଦାୟ ନେଲେ ଗାଡ଼ି ଚାଲୁଅଛି ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି କହୁଛନ୍ତି ଯଦୁ ମଲ୍ଲିକ କିଛି କ'ଣ କଲେ ମାଷ୍ଟର କହୁଛନ୍ତି ସ୍ୱାଗତ ଠାକୁର ସମସ୍ତଙ୍କ ମଙ୍ଗଳ ପାଇଁ ଚିନ୍ତା କରୁଛନ୍ତି ଚୈତନ୍ୟ ଦେବଙ୍କ ଭଳି ଏ ମଧ୍ୟ କ'ଣ ଭକ୍ତି ଶିଖାଇବାକୁ ଦେୟ ଧାରଣ କରିଛନ୍ତି ଦଶମ ପରିଚ୍ଛେଦ ଠାକୁର ଶ୍ରୀରାମକୃଷ୍ଣ ସାଧାରଣ ବ୍ରାହ୍ମ ସମାଜ ମନ୍ଦିରରେ ମାଷ୍ଟର ହାଜିରା ବିଜୟ ଶିବନାଥ କେଦାର ଆଜି ଶ୍ରୀରାମକୃଷ୍ଣ କଲିକତା ନଗରୀକୁ ଆଗମନ କରିଛନ୍ତି ସପ୍ତମୀ ପୂଜା ଶୁକ୍ରବାର ଛବିଶ ତାରିଖ ସେପ୍ଟେମ୍ବର ଅଠରଶହ ଚଉରାଅଶୀ ଖ୍ରୀଷ୍ଟାବ୍ଦ ଠାକୁରଙ୍କର ଅନେକ ଗୁଡ଼ିଏ କାର୍ଯ୍ୟ ଶାରଦୀୟ ମହୋତ୍ସବ ରାଜଧାନୀ ମଧ୍ୟରେ ହିନ୍ଦୁର ପ୍ରାୟ ଘରେ ଘରେ ଆଜି ମାଙ୍କର ସପ୍ତମୀ ପୂଜା ଆରମ୍ଭ ঠাকুরে অধরঙ্ ঘরে প্রতিমা দর্শন করিবে ও আনন্দময়ীরা আনন্দ উৎসবের যোগদান করিবে আউ গোটি ইচ্ছা শ্রীযুক্ত শিবনাথক দর্শন করবে সাধারণ ব্রাহ্ম সমাজর ফুটপাথ উপরে দিন দুই প্রহরের মাষ্টর হাতের ছতাধরি অপেক্ষা করুচারণ করুক গোটাই বাঁজিলা দুইটা বাজিলা ঠাকুরে আসলে না শ্রীযুক্ত মহলান বিশ্বক ডিসপেনসরীর ପାଖରେ ମଧ୍ୟ ବସୁଛନ୍ତି ଦୁର୍ଗା ପୂଜା ଉପଲକ୍ଷେ ପିଲାମାନଙ୍କର ଆନନ୍ଦ ଓ ଆବାଳ ବୃଦ୍ଧ ସମସ୍ତଙ୍କର ବ୍ୟସ୍ତ ଭାବ ଦେଖୁଛନ୍ତି ସମୟ ତିନିଟା ବାଜିଲା ଯତ୍କ୍ଷଣ ପରେ ଠାକୁରଙ୍କ ଗାଡ଼ି ଆସି ଉପସ୍ଥିତ ଗାଡ଼ିରୁ ଅବତରଣ କରି ସମାଜ ଦୃଷ୍ଟରେ ଠାକୁର କରଜଡ଼ି ପ୍ରଣାମ କଲେ ସାଙ୍ଗରେ ହାଜିରା ଓ ଆଉ ଜଣେ ଦୁଇ ଜଣ ଭକ୍ତ ମାଷ୍ଟର ଠାକୁରଙ୍କ ଦର୍ଶନ ଲାଭ କରି তা চরণ বন্দনা কলে ঠাকুরে কহিল মুিবনাথ ঘরক যাবি ঠাকুর আগমন বার্তা শুনে দেখু দেখু কতজ ব্রাহ্মভক্ত আসি জুটলে সে ঠাকুর সাথী করে ব্রাহ্মপণা মধ্যে শিবনাথ ঘর দ্বার দেশ তাগলে শিবনাথ ঘরে না দেখু দেখু। শ্রীযুক্ত বিজয় গোস্বামী ଶ୍ରୀଯୁକ୍ତ ମହଲାନବିସ୍ ଇତ୍ୟାଦି ବ୍ରାହ୍ମ ସମାଜର କର୍ତ୍ତୃପକ୍ଷ ଉପସ୍ଥିତ ହେଲେ ଓ ଠାକୁରଙ୍କୁ ଅଭ୍ୟର୍ଥନା କରି ସମାଜ ମନ୍ଦିର ଭିତରକୁ ନେଇଗଲେ ଠାକୁର ଟିକିଏ ବସନ୍ତୁ ଇତିମଧ୍ୟରେ ଶିବନାଥ ଆସି ହୁଏତ ପହଞ୍ଚି ଯାଇପାରନ୍ତି ଠାକୁର ଆନନ୍ଦମୟ ସାହାସ୍ୟ ବଦନରେ ଆସନ ଗ୍ରହଣ କଲେ ବେଦୀର ତଳେ ଯେଉଁଠାରେ ସଂକୀର୍ତ୍ତନ ହୁଏ ସେଇଠାରେ ବସିବାର ଆସନ ଦିଆହେଲା শ্রী রামকৃষ্ণ বিজয় সহ কুচ শুণিলি এখানে কুয়াড়ে সাইন বোর্ড অন্যমতর লোক কুয়াড়ে এটা আসবার উপায় না নরে কহে সমাজ যাবার প্রয়োজন না শিবনাথ ঘরক যা মুস্তে তা ডাউন দেশাদেশি রাহ কুচি সাকার কে কুছে নির কে যার সাশ্বাস সে চিন্তা করু যাহার নির্বাস সে নিকার চিন্তা করু তে এত কহিবার কথা যে মতুয়াল বুদ্ধি ডগমাটিজিম ভালো নুহে অর্থাৎ মর ধর্ম ঠিক আস্তর ভুল মর্ম ঠিক আর্ম ঠিক কি ভুল সত্য কি মিথ্যা বুঝিপারে না এপরি ভাব ভালো কিনা ঈশ্বর সাঙ্ক স্বরূপ বুঝা যায় না କବିର କହନ୍ତି ସାକାର ମୋର ମାଆ ନିରାକାର ମୋର ବାପ କାକନିନ୍ଦ କାକବନ୍ଦ ଦନପଲ୍ଲା ଭାରି ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ଶାକ୍ତ ଶୈବ ବୈଷ୍ଣବ ଋଷିମାନଙ୍କ କାଳର ବ୍ରହ୍ମଜ୍ଞାନୀ ଓ ଇଦାନିଂ ବ୍ରହ୍ମଜ୍ଞାନୀ ସବୁ ତୁମେମାନେ ସମସ୍ତେ ହିଁ ଏକ ବସ୍ତୁକୁ ଚାହିଁଛ ତେବେ ଯାହାର ଯାହା ପେଟରେ ଶହେ ମା ସେହିପରି ବ୍ୟବସ୍ଥା କରିଛନ୍ତି ଘରକୁ ଯଦି ମାଛ ଆସେ ଓ ଘରେ ପାଞ୍ଚଟି ପିଲା ଥାଆନ୍ତି ମାଆ ସମସ୍ତଙ୍କ ପାଇଁ ପଲା ଆଉ କାଲିଆ କରିଦିଅନ୍ତି ନାହିଁ ସମସ୍ତଙ୍କର ପେଟ ସମାନ ନୁହେଁ କାହା ପାଇଁ ମାଛ ଝଳର ବ୍ୟବସ୍ଥା କରନ୍ତି କିନ୍ତୁ ମାଆ ସମସ୍ତଙ୍କୁ ହିଁ ସମାନ ଭଲ ପାଆନ୍ତି ମୋର ଭାବ କ'ଣ ଜାଣ ମୁଁ ମାଛର ସବୁ ରକମ ଭଲ ପାଏ ମୋର ସ୍ତ୍ରୀ ଲୋକଙ୍କ ପରି ସ୍ୱଭାବ ସମସ୍ତଙ୍କର ହସ ମୁଁ ମାଛ ଭଜା ସନ୍ତୁଳା ମାଛର ଖଟା ବାଟି ଭଜା ଏ ସବୁଥିରେ ଅଛି পড়ি মুড়ি কাটরে অালিয়া পলাউরে বি অস্তর হস কেশকাল পাত্রভেদরে ঈশ্বর নানা ধর্ম করছেন কিন্তু মত হি পথ মত কিছু ঈশ্বর নুহে আন্তরিক ভক্তি করে গোটিয়ে মত কোন আশ্রয় কে তা পাখে পঁচি হুয়ে যদি কোণী মত আশ্রয় করে তোহি ভুল থাই আন্তরিকতা সেই ভুলক সুধারি দি যদি কী আন্তরিকতা জগন্নাথ দর্শন বাহারে। আুল্র দক্ষিণ দিগক ন যাই উত্তর দিগক যায় তাহলে অবশ্য কে বাটরে কেবে আহে সে দিগরে যাও না দক্ষিণ দিগরে যাও সে ব্যক্তি কেবে না কেবে জগন্নাথ দর্শন করিব। তবে অন্যর মত ভুল হয়েছি এটি আমার দরকার না যাঙ্কর জগত সে কর্তব্য যে ভাবুতি আমি জগতর জগতনাথকে দর্শন করা পড়ব তেম তুম মতটি তো বেশ তা নিচ এ তো ভল মিশ্রি রুটি সিধা করে খাও বা বঙ্কা করে খাও মিঠা লাগিব। তেবে মতুয়াল বুদ্ধি ভল নুহে তুমি বহুরূপীর কথা শুনিছ তো জনে ঝাড়া যাই গছ উপরে বহরুপী কু দেখিছিলা। বন্ধু মান পাখে আসি কহিলা মুখে লাল জন্তু দেখিলি। তার বিশ্বাস একা বেড়কে পকা লাল আও জন সেই গছমূল আসি কহিলা যে মু গোটি সবুজ জন্তু দেখি আসলে তার বিশ্বাস একা বেড়কে পকা সবুজ কিন্তু যে সেই গছ মূলরে বাস করে সে আসি কহিলা তুমি মানে যা যাহা কুছ সবু ঠিক তেমন জন্তুটি কতবেতেবে সবুজ কতবে হলদিয়া আপুনি কেবে কোণশি রঙ নথ বেদরে তা সগুণ নির্গুণ দুই কোহাইছি তুমি মানে নিরাকার নিছ একেদেশী ভাব যা হো ভাল ভালো ভাবলে अन्यदिको मध्य जणा जाय ही जणाई दियंती तुम मानको भीतर जे एठाको आसे को जाने तांको भी जाने जणे दुई जन ब्राह्मण भक्तक प्रति अंगुडी निर्देश करी ओ निरंजनम नित्य मनन्दरूपम भक्तानुगम पाधित विग्रहम भई ईसा अवतारम परमे समिध्यम त्वं